କଳିଯୁଗର ସ୍ତ୍ରୀ ନିଜ ପୁଅ ସହ ମିଶି ନିଜର ସ୍ୱାମୀକୁ ହତ୍ୟା କରିଥିଲା। ଆପଣମାନେ ଯେଉଁ ମହିଳାକୁ ଦେଖୁଛନ୍ତି, ଏହି ମହିଳା ନିଜର ପୁଅ ସହ ମିଶି ନିଜର ସ୍ୱାମୀକୁ ହତ୍ୟା କରିଥିଲା। ହତ୍ୟା କରିବାର ପଛରେ ଗୋଟିଏ କାରଣ ଥିଲା। ଏହି ମହିଳା ନିଜର ପୁଅ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଯେତେବେଳେ ଏହି ସବୁ କାରନାମା ନିଜର ସ୍ୱାମୀ ଜାଣିପାରିଥିଲା, ତାପରେ ମା ପୁଅ ମିଶି ସ୍ୱାମୀକୁ ଦୁନିଆରୁ ହିଁ ହଟେଇ ଦେଇଥିଲେ ସବୁଦିନ ପାଇଁ। ଆମେ ବୁଝିପାରୁନାହିଁ, ଏମାନଙ୍କୁ ମା ପୁଅ କହିବା ନା ପ୍ରେମିକା ଓ ପ୍ରେମିକ କହିବା। ଏହି ସବୁ କାହାଣୀ ଦୁନିଆରେ ଦେଖିବାର ବାକି ଥିଲା ଆମମାନଙ୍କୁ। ଏହି କେସ୍ଟି ଆପଣମାନେ ଶେଷ ଯାଏଁ ଶୁଣି ସାରିଲେ ପରେ ଆପଣମାନଙ୍କର ବି ଲାଜରେ ମୁଣ୍ଡ ତଳକୁ ହୋଇଯିବ। ଆପଣମାନେ ଭାବିବେ, ଆଜିକା ଦୁନିଆରେ ଏମିତି ବି ଲୋକ ଅଛନ୍ତି ଆମ ସମାଜରେ। ଉତ୍ତରପ୍ରଦେଶର ଇଟାବାରରେ ରହୁଥିବା ମୁକେଶ ଆଉ ସୁନୀତାର ବିବାହକୁ 10 ବର୍ଷ ହୋଇଯାଇଥିଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ହୋଇନଥିଲା। ତାପରେ ସେମାନେ ଭାବିଥିଲେ ରାହୁଲ ନାମକ ଯୁବକକୁ ପୋଷୁଆ ପୁଅ କରିବେ ବୋଲି। ତାପରେ ହିନ୍ଦୁ ଧର୍ମ ଅନୁସାରେ ରାହୁଲକୁ ପୋଷୁଆ ପୁଅ କରିଥିଲେ। ରାହୁଲ ତାଙ୍କ ଗାଁ ପାଖର ପିଲା ଥିଲା। ପରେ ରାହୁଲ ମୁକେଶ ଆଉ ସୁନୀତାକୁ ନିଜର ବାପା ମା ରୂପରେ ଗ୍ରହଣ କରିଥିଲା। ମୁକେଶ ଗୋଟିଏ କମ୍ପାନୀରେ ସିକ୍ୟୁରିଟି ଗାର୍ଡର କାମ କରୁଥିଲା। ରାହୁଲକୁ ନିଜ ପୁଅ କରିବା ପରେ ତାଙ୍କ ପରିବାରରେ ହସ ଖୁସିରେ ଭରି ଯାଇଥିଲା। ଏମିତି 2 ବର୍ଷ ବିତି ଯାଇଥିଲା। ଦିନେ ମୁକେଶ ନିଜ କାମରୁ ଘରକୁ ଜଲ୍ଦି ଫେରି ଆସିଥିଲା ଆଉ ସେହି ସମୟରେ ମା ପୁଅକୁ ଉଲଗ୍ନ ଅବସ୍ଥାରେ କାମନା ବାସନା କରୁଥିବାରୁ ଦେଖିଥିଲା ମୁକେଶ। ସେମାନେ ନିଜ ନିଜ ଦୁନିଆରେ ବ୍ୟସ୍ତ ଥିଲେ। ପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ସମୟ ଧରି ଝଗଡ଼ା ଲାଗି ରହିଥିଲା। ରାହୁଲ ଆଉ ସୁନୀତା କହିବାର ଆରମ୍ଭ କରିଦେଇଥିଲେ, ମୁକେଶ ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲଗାଉଛି ବୋଲି। ମୁକେଶ ନିଜେ ଜାଣିପାରୁନଥିଲା କ'ଣ କରିବ ବୋଲି। ରାହୁଲ ଆଉ ସୁନୀତା ଉପରେ ସିନା ମା ପୁଅ, କିନ୍ତୁ ଭିତରେ ଭିତରେ ତାଙ୍କର ଅଲଗା ହିଁ ଖେଳ ଚାଲିଥିଲା। ତା ପରଦିନ ଯେମିତି ମୁକେଶ ନିଜ କାମକୁ ବାହାରି ଯାଇଥିଲା, ଘରେ ରହି ଏପଟେ ମା ପୁଅ ଗୋଟିଏ ପ୍ଲାନ୍ କରିଥିଲେ। ତାଙ୍କ ପ୍ରେମ ସମ୍ପର୍କ ଏତେ ମାତ୍ରାରେ ଆଗକୁ ବଢ଼ି ଯାଇଥିଲା ଯେ ସେମାନେ ଆଉ ଚାହିଁଲେ ବି ପଛକୁ ଫେରି ପାରିନଥିଲେ କି ସେମାନେ ଅଲଗା ରହିଲେ ବି ରହିପାରିନଥିଲେ। ପରେ ମା ପୁଅ ମିଶିକି ମୁକେଶକୁ ସବୁଦିନ ପାଇଁ ଏ ଦୁନିଆରୁ ଉଠେଇ ଦେବାର ପ୍ଲାନ୍ କରିଥିଲେ। ରାହୁଲ ବିକାଶ ନାମକ ଯୁବକକୁ ଏହି କେସ୍ରେ ସାମିଲ କରିଥିଲା ଆଉ ତାକୁ 2,50,000 ଟଙ୍କା ଦେଇଥିଲା ମୁକେଶକୁ ଜୀବନରୁ ମାରିବା ପାଇଁ। ବିକାଶ ପଇସା ପାଇଁ ମୁକେଶକୁ ହତ୍ୟା କରିବାକୁ ରାଜି ହୋଇଯାଇଥିଲା। 19 ନଭେମ୍ବର 2024ରେ ମୁକେଶ ନିଜର କାମରୁ ରାତିରେ ଘରକୁ ଫେରିଥିଲା ଆଉ ରାତ୍ରି ଭୋଜନ କରିସାରି ଶୋଇଯାଇଥିଲା। ପରେ ସୁନୀତା ବିକାଶକୁ ଫୋନ୍ କରି ଘରକୁ ଡାକିଥିଲା ଆଉ ବିକାଶ ଘରକୁ ଆସି ମୁକେଶ ଶୋଇଥିବା ଅବସ୍ଥାରେ ମୁକେଶ ଉପରେ ଆକ୍ରମଣ କରିଥିଲା ଗୋଟିଏ ଧାରୁଆ ଅସ୍ତ୍ରରେ। କିନ୍ତୁ ମୁକେଶ ବିକାଶର ଆକ୍ରମଣ ପରେ ବି ବିକାଶ ସହ ମୁକାବିଲା କରୁଥିଲା ଆଉ ନିଜର ଜୀବନ ରକ୍ଷା କରିବା ପାଇଁ ସେଠାରୁ ଚାଲି ଆସୁଥିବା ବେଳେ କିନ୍ତୁ ଏହି କଳି ଯୁଗର ସ୍ତ୍ରୀ ଆଉ ପୁଅ ମିଶିକି ମୁକେଶକୁ ପୁଣି ଥରେ ଖଟ ଉପରେ ଧରି ରଖିଥିଲେ। ତାପରେ ବିକାଶ ମୁକେଶର ବେକକୁ କାଟି ହତ୍ୟା କରିଦେଇଥିଲା। ଏହି ସବୁ କଥା ପୋଲିସ ଆଗରେ ରାହୁଲ ଆଉ ସୁନୀତା ନିଜେ ମାନି ଯାଇଥିଲେ। ମୁକେଶର ହତ୍ୟା ପରେ ଠିକ ରାତି 9ଟା ବେଳକୁ ରାହୁଲ ଆଉ ସୁନୀତା ଚିଲେଇବା ଆଉ କାନ୍ଦିବାର ଅଭିନୟ କରିଥିଲେ। ତାଙ୍କର ଚିଲେଇବା ଆଉ କାନ୍ଦିବାର ଶବ୍ଦ ଶୁଣି ପଡ଼ୋଶୀମାନେ ତାଙ୍କ ଘରେ ଜମା ହୋଇଥିଲେ। ପଡ଼ୋଶୀମାନେ ତାଙ୍କ ଘର ଭିତରକୁ ପଶିଥିଲେ ଆଉ ସେମାନଙ୍କୁ ଦେଖିବାକୁ ମିଳିଥିଲା, ଲହୁ ଲୁହାଣ ଅବସ୍ଥାରେ ମୁକେଶର ମୃତ ଶରୀର ଘର ଭିତରେ ପଡ଼ିଛି। ପରେ ପୋଲିସକୁ ଖବର ଦେଇଥିଲେ ଆଉ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ପୋଲିସ ଜାଣିପାରିଥିଲା ମୁକେଶକୁ କେହି ଜଣେ ହତ୍ୟା କରିଛି ବୋଲି। ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଥିଲା। ହତ୍ୟା ପରେ ବିକାଶ ଘଟଣାସ୍ଥଳରୁ ଗାୟବ ହୋଇଯାଇଥିଲା। ପୋଲିସର ପଚରା ଉଚରା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏହି ସମୟରେ ରାହୁଲ ଆଉ ସୁନୀତା ପୋଲିସ ଆଗରେ କାନ୍ଦିବାର ଅଭିନୟ କରିଥିଲେ। ସୁନୀତା ଆଉ ରାହୁଲ କହିବାର ଅନୁସାରେ ପୋଲିସ, ମୁକେଶ ନିଜ କାମରୁ ଫେରି ଆସି ରାତ୍ରି ଭୋଜନ କରିସାରି ଶୋଇଯାଇଥିଲା। ଠିକ୍ ରାତି 8ଟା 30 ମିନିଟରେ ମୁକେଶର ଚିଲେଇବାର ରୁମ୍ ଭିତରୁ ଶବ୍ଦ ଆସିଥିଲା। ତାପରେ ସୁନୀତା ଆଉ ରାହୁଲ ଯାଇକି ଦେଖିଲା ବେଳକୁ ମୁକେଶର ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତ ଶରୀର ଘର ଭିତରେ ପଡ଼ିଛି ବୋଲି। ତାଙ୍କ କଥା ଶୁଣି ସାରିଲା ପରେ ପୋଲିସ ସେମାନଙ୍କୁ ବେଶୀ କିଛି ଆଉ ପଚରା ଉଚରା କରିନଥିଲା, କାରଣ ସେହି ସମୟରେ ସୁନୀତା ନିଜର ସ୍ୱାମୀକୁ ହରାଇଥିଲା ଆଉ ରାହୁଲ ବି ନିଜର ବାପାକୁ। ପାଖାପାଖି 10-12 ଦିନ ହେଲା ପରେ ପୋଲିସ ପୁଣି ଥରେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, କିନ୍ତୁ ଏଥର ପୋଲିସର ଛାନଭିନ ପୁରା ଷ୍ଟ୍ରିକ୍ଟ ଥିଲା। ପୋଲିସକୁ ତାଙ୍କ ଘର ଭିତରୁ କିଛିଟା ରକ୍ତର ଚିହ୍ନ ମିଳିଥିଲା। ତାପରେ ପୋଲିସ ମୁକେଶର ଘର ପାଖର ପଡ଼ୋଶୀମାନଙ୍କୁ ପଚାରିଥିଲା। ପଡ଼ୋଶୀମାନେ ପୋଲିସକୁ କହିଥିଲେ, ସୁନୀତା ଆଉ ରାହୁଲ ମା ପୁଅ ଭଳିଆ କମ୍ ରହୁଥିଲେ। ସେମାନେ ପ୍ରାୟ ସମୟରେ ସ୍ୱାମୀ ସ୍ତ୍ରୀ ଭଳିଆ ଘର ଭିତରେ ହିଁ ରହୁଥିଲେ। ରାହୁଲ ତାଙ୍କର ନିଜ ପୁଅ ନୁହେଁ। କିଛି ବର୍ଷ ହେବ ରାହୁଲକୁ ପୋଷୁଆ ପୁଅ କରି ଘରକୁ ଆଣିଥିଲେ। ଏହି ସବୁ କଥା ଶୁଣି ପୋଲିସକୁ ସନ୍ଦେହ ହୋଇଥିଲା ରାହୁଲ ଆଉ ସୁନୀତା ଉପରେ। ତାପରେ ସେମାନଙ୍କୁ ପୋଲିସ ଗିରଫ କରି ଥାନାକୁ ନେଇ ଆସିଥିଲା। ପୋଲିସ ଜାଣିପାରିଥିଲା ମୁକେଶର ହତ୍ୟା ପଛରେ ସୁନୀତା ଆଉ ରାହୁଲର ହାତ ଅଛି ବୋଲି, କିନ୍ତୁ ପୋଲିସ ସେମାନଙ୍କୁ ମୁହଁରୁ ଶୁଣିବାକୁ ଚାହୁଁଥିଲା। ପୋଲିସ ସୁନୀତାର ମିଛକୁ ଧରି ପାରିଥିଲା ଆଉ ସେହି ମିଛରୁ ହିଁ ସତକୁ ସାମ୍ନାକୁ ଆଣିଥିଲେ। ସୁନୀତା ଶେଷରେ ପୋଲିସକୁ ସତ କହିଥିଲା। 2022 ମସିହାରେ ସୁନୀତା ଆଉ ମୁକେଶ ରାହୁଲ ନାମକ ଯୁବକକୁ ପୋଷୁଆ ପୁଅ କରି ଘରକୁ ଆଣିଥିଲେ। ସୁନୀତା ସେହି ରାହୁଲକୁ ଆଗରୁ ଲୁକାଛପାରେ ପ୍ରେମ କରୁଥିଲା, କିନ୍ତୁ ମୁକେଶକୁ ଏହିସବୁ କଥା ଜଣା ନଥିଲା। ସୁନୀତା ଆଉ ମୁକେଶର ବିବାହକୁ 10 ବର୍ଷ ହୋଇଯାଇଥିଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ହୋଇନଥିଲା। ସୁନୀତାର କଥାରେ ଆସି ରାହୁଲକୁ ନିଜର ପୋଷୁଆ ପୁଅ କରିବାର ନିଷ୍ପତ୍ତି ନେଇଥିଲେ ମୁକେଶ ଆଉ ସୁନୀତା। ଦୁନିଆ ଆଗରେ ସୁନୀତା ଆଉ ରାହୁଲର ସମ୍ପର୍କ ମା ପୁଅ, କିନ୍ତୁ ଭିତରେ ଭିତରେ ତାଙ୍କର ସମ୍ପର୍କ ଅଲଗା ହିଁ ଥିଲା। ସୁନୀତା ପୁରାପୁରି ଖୁସି ହୋଇଯାଇଥିଲା, କାରଣ ସେ ରାହୁଲକୁ ପ୍ରେମିକା ହିସାବରେ ପୁଅ କରିଥିଲା ଆଉ କେହି ସେମାନଙ୍କୁ ସନ୍ଦେହ କରିପାରିବେ ନାହିଁ। ତାପରେ ପୋଲିସ ପୁଣି ଥରେ ପଚାରିଥିଲା, ମୁକେଶର କେମିତି ହତ୍ୟା କରିଥିଲ? ରାହୁଲ ପୋଲିସକୁ କହିଥିଲା, ତାଙ୍କ ଗାଁ ପାଖରେ ହିଁ ବିକାଶ ନାମକ ଯୁବକକୁ 2,50,000 ଟଙ୍କା ଦେଇଥିଲା ସେ ମୁକେଶକୁ ହତ୍ୟା କରିବ ବୋଲି। କିନ୍ତୁ ମୁକେଶର ହତ୍ୟା ସମୟରେ ବିକାଶ ଡରି ଯାଇ ନିଜର ଜୀବନ ବଞ୍ଚାଇବାକୁ ଯାଇ ସେଠାରୁ ଗାୟବ ହୋଇଯାଇଥିଲା। ଶେଷରେ ରାହୁଲ ଆଉ ସୁନୀତାକୁ ହତ୍ୟା କରିବାକୁ ପଡ଼ିଥିଲା ମୁକେଶକୁ। ମୁକେଶକୁ ହତ୍ୟା କରିଥିବା ହତ୍ୟାରକୁ ପୋଲିସ ତାଙ୍କ ଘର ଭିତରୁ ଜବତ କରି ଆଉ ପୋଲିସ ବିକାଶକୁ ବି ଖୋଜି ବାହାର କରିଥିଲା ଆଉ ଗିରଫ ବି କରିଥିଲେ ଆଉ ସେହି ତିନି ଜଣଙ୍କୁ ଜେଲ ପଠାଇ ଦେଇଥିଲେ।